ଏହାର ଶତବାର୍ଷିକୀ ବେଳେ ଆସିଥିଲି ସେତେବେଳେ ଏଠିକାର ସବୁ ସ୍କୁଲ ତରଫରୁ ଏଠିକାର ବରିଷ୍ଠ ନାଗରିକମାନେ ଆମ ସାମ୍ନାରେ ଗୋଟିଏ ଏଠି ଭଲ ଇନ୍ଦୋର ଷ୍ଟାଡିୟମ ହେଉ ପରବର୍ତ୍ତୀ ଅବସ୍ଥାରେ ଏହାର ସୁବର୍ଣ୍ଣ ଦିଆଯାଇଥିଲା ଆଜି ବହୁତ ଆନନ୍ଦର ଖେଳ ଆସିଛି ବହୁତ ଭଲ ଲାଗୁଛି ଏହାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କର ପବ୍ଲିକ ସେକ୍ଟର ଭିମ୍ ଗ୍ୟାସ୍ ଏହାକୁ ଗୋଟେ ବହୁତ ସୁନ୍ଦର ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ ବନେଇଛି ବୋଧେ 3ଟି କୋର୍ଟ ଅଛି 4ଟା କୋର୍ଟ ଅଛି 4ଟା କୋର୍ଟ ଅଛି ଯାହାଦ୍ୱାରା ଆମର ବଲାଙ୍ଗୀର ଜିଲ୍ଲା ଆମର ଓଡ଼ିଶାର ସ୍କୁଲ ପିଲାମାନଙ୍କର ଖେଳରେ ଗୋଟେ ବ୍ୟକ୍ତିତ୍ୱ ବିକାଶରେ ବଡ଼ ସହାୟକ ହେବ ଦେଶରେ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ନୀତି ଏବେ ଲାଗୁ ହେଉଛି ସେ ପାଠ୍ୟକ୍ରମ ଭିତରେ ପଢ଼େଇବା ପଦ୍ଧତି ଭିତରେ ଖେଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି ତେଣୁ ବଲାଙ୍ଗୀରର ବିଆର୍ ହାଇସ୍କୁଲର ଇଏ ଷ୍ଟାଡିୟମ ନିଶ୍ଚିତ ରୂପେ ଆମର ବଲାଙ୍ଗୀର ଆମର ରାଜ୍ୟର ପିଲାମାନଙ୍କର ବିକାଶରେ ସହାୟକ ଅସୁବିଧା କିଛି ହେଲା କି ଅସୁବିଧା କ'ଣ ହେଲା ମ୍ୟାଚ୍ ହେବା ପାଇଁ ତ ଷ୍ଟାଡିୟମ ହେଇଛି କିନ୍ତୁ ତ ଲୋକ ଫେସିଲିଟିକୁ ଗୋଟେ ଲୋକାର୍ପଣ କରିକି ଲୋକଙ୍କୁ ଦାନ କରିବା ପୂର୍ବରୁ ସେଠି କିଛି ହେବନି ଏମିତି କେଉଁଠି ଲେଖା ହେଇ ଭଲ ଆପଣ ଦେଖୁନାହାନ୍ତି ବହୁତ ଭଲ ଷ୍ଟାଡିୟମ ହେଇଛି ସେବାବୁ ଅଭିଭାବକ ସେ ସବୁ କଥା କହିଲେ ଗେଲ 10 କୋଟି ଟଙ୍କା ଖର୍ଚ୍ଚ କରି କରିଛି ଗେଲ କୌଣସି କାମ ବଲାଙ୍ଗୀର ଜିଲ୍ଲା ସାଙ୍ଗେ ନାହିଁ କୌଣସି କାମ ବଲାଙ୍ଗୀର ଜିଲ୍ଲା ସାଙ୍ଗେ ନାହିଁ କେବଳ ଆପଣ ବଲାଙ୍ଗୀର ଲୋକମାନଙ୍କର ସମ୍ମାନକୁ ରଖିକି ମୁଁ ଅନୁରୋଧ କରିଥିଲି ଗେଲକୁ ଗେଲ ତାକୁ ସ୍ୱୀକାର କରୁଛି ଏ ଇଣ୍ଡୋର ଷ୍ଟାଡିୟମ ତ କେବେଠୁ ଉଦ୍ଘାଟନ ହେଇସାରିଲାଣି କାଗଜ କଲମରେ ଆଜି ଶୁଭ ଉଦ୍ଘାଟନ କିନ୍ତୁ ଏଇଠି 4-4ଟା ମ୍ୟାଚ୍ ଖେଳା ସରିଲାଣି ମୋତେ ସେଇଟା ଆଜି ହସ୍ତାନ୍ତର କଲୁ ବୋଲି କହିବାଟା ଭୁଲ କହିଲେ ମୁଁ ତ ମୋର ଭାଷଣରେ ବି କହିଛି ଏବଂ ଏଇଟା ଯେଉଁଟା ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେଇନାହିଁ ଆଉ ହସ୍ତାନ୍ତର ହେଇଥିଲା ଆଗ ହେଡ଼ମାଷ୍ଟରଙ୍କୁ ବହୁତ ଦିନ ହେଇଗଲା ଖାଲି ଅସମ୍ପୂର୍ଣ୍ଣ ନୁହେଁ କାମ ବି ଖରାପ ହେଇଛି କାନ୍ଥ ଫାଟିଛି ପାଣି ଗଳୁଛି ସେଇଟା ଆଜି କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ମୁଁ କେନ୍ଦ୍ରମନ୍ତ୍ରୀ ବି ତାଙ୍କର ଭାଷଣରେ ବୋଧେ କହିଛନ୍ତି ଯାହା ସବୁ ଅସମ୍ପୂର୍ଣ୍ଣ ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଦେଖାଯାଉ ଏ କମ୍ପାନୀ କେତେ ତାଙ୍କ କଥା ରକ୍ଷା କରୁଛି